ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଏମ୍ ଏସ୍ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ଏକ ନୂଆ ବ୍ଲଗ୍। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଦିନ ହେଲା ଗାଁରେ ରହିଯାଇଛି। ଆଜି ଯାଉଛି ଭୁବନେଶ୍ୱର। ଏବେ ବାହାରିଲି, ଆସନ୍ତୁ ଯିବା, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ। ଦେନ୍ ଏବେ ଯାଉଛି, ବାଟରେ ହେଇଛି ଗୋଟେ ପୋଲ ଦେଇକି ଯାଉଛି। ଏ ପୋଲ ନାଁ ଆପଣମାନେ କମେଣ୍ଟରେ କହିବେ, ଏଇଟା କେଉଁ ପୋଲ? ଫାଷ୍ଟ ପୋଲଟା ଯାଉଛି, ଆମ ପୋଲ ଏଇଟା ଆମ ଗାଁର ନୁହେଁ ତ, ଆମ ସେଇପଟେ ବାଟ। ଏପଟେ ଆସୁ, ବଢ଼ିଆ ହେଇଛି, ବଢ଼ିଆ ଭ୍ୟୁ ଦେଖନ୍ତୁ। ଦେନ୍ ଯାଉଛି, ଯିବା ବାଟରେ ଏଠି ଗୋଟେ ମାନେ ଲଗେଇଥିଲେ, କ'ଣ କହିଲେ, ଟମାଟୋ। କେତେ ଟମାଟୋ ହେଇଛି, ବହୁତ ସାରା। ଏଇଟା ହେଉଛି ଗୋଟେ ସବାଇ ଘାସ ହେଇଥିଲା। ଦେନ୍ ଏଠି ଦେଖନ୍ତୁ କଖାରୁ, ଏଠି ଚାରିଆଡ଼େ ଖାଲି ଗଛ ଲଗେଇଛନ୍ତି। ଟମାଟୋ, କଖାରୁ, ବିନ୍, ବାଇଗଣ, କଖାରୁ, ଫୁଲକୋବି, ପତ୍ରକୋବି ସବୁ ଲଗେଇଛନ୍ତି। ମୁଁ ଆଉ ଭିଡ଼ିଓ କରିପାରିନି। ଦେଖୁଥିବେ, ଏଠି ଜୁମ୍ କରୁଛି, ଦେଖାଯାଉନି। ଦେଖୁଥିବେ କେତେ ଲାଗିଛି। ଦେନ୍ ଆସିଲା ବେଳେ ଯେଉଁମାନେ ଅଡ଼ଶପୁରର ଲୋକ ହେଇଥିବେ, ସେମାନେ କମେଣ୍ଟରେ କହିବେ ଇଏ କେଉଁ ମନ୍ଦିର। ଗୋଟେ ମନ୍ଦିର ଦେଇକି ଆସିଥିଲି, ଏ ମନ୍ଦିର ନାଁ କିଏ କମେଣ୍ଟରେ କହିବେ। ଏଇଟା ହେଉଛି ଲୋକେସନଟା ଅଛି ଅଡ଼ଶପୁର। ଆପଣମାନେ କମେଣ୍ଟରେ କହିବେ, ଜାଣିପାରିବେ ଯେଉଁମାନେ ଅଡ଼ଶପୁର ପିଲା ହେଇଥିବେ। ଦେନ୍ ଯାଉଛି, ପେଟ୍ରୋଲ ପକେଇଥିଲି। ଏଠି ହେଉଛି ଉଦୟନାଥରେ, ଉଦୟନାଥ ପେଟ୍ରୋଲ ପମ୍ପରେ ତେଲ ପକେଇଥିଲି। ଗଲି ଆଉ। ଖରା ହେଉଛି, ଖରାରେ ଯାଉଛି, କ'ଣ କରିବି? ଯିବା କଥା ଆଉ, ନଗଲେ ତ ହବନି। ଖରା ହଉ, ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, ଯିବି ଆଉ। ବାଏ। ଦେନ୍ ଯିବା ବାଟରେ ଗୋଟେ ଫ୍ୟାକ୍ଟ୍ରି ପଡ଼ିଲା। ଦେଖିବ କେତେ ଗାଡ଼ିରେ ଲଦା ହେଇଛି, କ'ଣ ଚାଉଳ କି କ'ଣ କେଜାଣି, ମୁଁ ଜାଣିନାହିଁ। କିନ୍ତୁ ବହୁତ ସାରା ଗାଡ଼ିରେ, ଟ୍ରକ୍ ଗାଡ଼ି ସବୁଥିରେ ଲଦା ହେଇଥିଲା। ଦେଖିପାରୁଥିବେ କେତେ ସାରା। ଏପଟେ ଦେଖନ୍ତୁ ସେ ଫ୍ୟାକ୍ଟ୍ରିଟା। ଫ୍ୟାକ୍ଟ୍ରିର ନାଁ କିଏ କେଉଁମାନେ ଜାଣିଛନ୍ତି, କମେଣ୍ଟରେ କହିବେ। ଦେନ୍ ମୁଁ ଯାଉଛି, ବାଟରେ ହେଇଛି, କେତେ ଗାଡ଼ିରେ ଲଦା ହେଇଛି, ଗାଡ଼ି, ଟ୍ରାକ୍ଟର ଆଉ ଟ୍ରାକ୍ଟରରେ ଲଦା ହେଇଥିଲା। ଯାଉଛି, ଦେନ୍ ଯିବା ବାଟେ ଯେଉଁମାନେ ଏପଟେ ଯାଇଥିବେ ଜାଣିଥିବେ। ଦେନ୍ ବାଲିଅନ୍ତା ପଛକୁ ଟିକେ ଏଠି ଯାତ୍ରା ସ୍ୱର୍ଣ୍ଣ ମହଲ ପଡ଼ିଛି। ସବୁ ସଜେଇ ହେଉଥିଲା, ଦେଖିପାରୁଥିବେ, ସଜଉଛନ୍ତି, ଯାତ୍ରା ହେବ। ଯେଉଁମାନେ ଚାହୁଁଛନ୍ତି ଯାତ୍ରା ଦେଖି। ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ଭିଡ଼ ଏ ପଳାଶୁଣି ଛକରେ, ବହୁତ ଭିଡ଼, ଗାଡ଼ି ଜାମ୍ ପୁରା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଏଇଟା ବାଣୀବିହାରରେ ଥିବା ବାପି ଲସି, ଜୁସ୍ ଆଣ୍ଡ ଲସି ଦୋକାନରେ ପହଞ୍ଚି ଯାଇଛି। ସେଠାରେ ପହଞ୍ଚି ମୁଁ ବର୍ତ୍ତମାନ ଦୁଇଟା ଲସି ଅର୍ଡ଼ର କରିଥିଲି। ଦେନ୍ ଭାଇନା ଲସି ତିଆରି କରିଥିଲେ। ଦେଖିପାରୁଥିବେ ଲୋକେସନଟା, ବଢ଼ିଆ କରୁଛନ୍ତି ଲସି। ଯେମିତି ଦେଖିବାକୁ ଯେମିତି ୟମି, ଖାଇବାକୁ ବି ସେମିତି ଟେଷ୍ଟି ୟମି ଥିଲା, ବହୁତ ବଢ଼ିଆ ଥିଲା। ଆର ପ୍ରାଇସ୍ ଥିଲା 50 ଟଙ୍କା। 50 ଟଙ୍କାରେ ଆପଣ ବଢ଼ିଆ ଭାବରେ ଖାଇପାରିବେ। ଦେନ୍ ଆସିକି ମୁଁ ଏଠି ପହଞ୍ଚି ଯାଇଥିଲି ଆମର ନୟାପଲ୍ଲୀରେ। ନୟାପଲ୍ଲୀରେ ଏଇ ଭାଇନାଙ୍କ ଦୋକାନରେ ଯେଉଁ ଦିଆହେଇଛି, 50 ବାଲା। ମାତ୍ର 30 ଟଙ୍କାରେ ଗୋଟେ ଗରିବ ଲୋକ ଆରାମସେ ଭାତ, ଡାଲମା, ତା ସହ ଖଟା ଖାଇପାରିବ। 30 ଟଙ୍କା। ଟୋକନର ବ୍ୟବସ୍ଥା ଥିଲା। ମୁଁ ଗୋଟେ ଟୋକନ କରିଥିଲି 50 ଟଙ୍କାର ଗୋଟେ ମିଲ୍, ଦେନ୍ ପାର୍ସଲ ପାଇଁ କହିଥିଲି, ଯେଉଁଥିରେ କି ଥିଲା ଭାତ, ଡାଲମା, କ୍ଷୀରି ବି ଅଛି। ଆପଣମାନେ ଚାହିଁଲେ ନେଇପାରିବେ। ସ୍ପେଶାଲ ଥାଏ ଗୁରୁବାର ଏବଂ ଶନିବାର। ଆଜି ଏଥିରେ ଥିଲା ଭାତ, ଡାଲମା, ଦେନ୍ ଆଳୁ କୋବି ତରକାରୀ, ଫୁଲକୋବି ଗୋଟେ, ପତ୍ରକୋବି ଥିଲା ତରକାରୀ, ଚିପ୍ସ ଆଉ ଖଟା ଥିଲା। ଏବେ ମୁଁ ଘରେ ପହଞ୍ଚି ଯାଇଛି। ପହଞ୍ଚିକି ବର୍ତ୍ତମାନ ଯେଉଁ ଖାଇବା ଆଣିଥିଲି, ତାକୁ ଖୋଲିକି ଥାଳିରେ ରଖୁଛି ଜାଗାରେ। ଭାତ ଆଣିଥିଲି, ଭାତ ବାଢ଼ି ଦେଇଛି। ଏବେ ଡାଲମା ପଲିଥିନ୍ ଖୋଲିକି ସେଥିରେ ରଖିଲି କଂସାରେ, କଂସା ନୁହଁ ତ, ବେଲାରେ। ଦେଖିପାରୁଥିବେ, ଛୋଟ ଛୁଆଟା ଆଉ, ଯାହା କ'ଣ ଭୁଲ କରିଥିବି କ୍ଷମା କରିବେ ଆଉ, ଛୋଟ ଭଉଣୀ ଭାବିକି ଆଉ। ଦେନ୍ ଏଇଟା କୋବିର ଗୋଟେ ତରକାରୀ ଥିଲା। କୋବି ଆଳୁ ପଡ଼ିକି ବେସର ଦିଆ ହେଇକି ତରକାରୀ ହେଇଥିଲା, କୋବି ତରକାରୀ। ହଁ, ଦେନ୍ ବାଢ଼ୁଛି, ବାଢ଼ିକି ଖାଇବି ଆଉ। ଦେଖିପାରୁଥିବେ। ଆସି ପହଞ୍ଚିଲା ବେଳକୁ ପାଖାପାଖି 2:30 ବେଳ। ଭୋକ ଯେ ପ୍ରବଳ, ସେଇଠୁ ବାଢ଼ିକି ଖାଇଲି। ଆଉ ଏବେ କ'ଣ ବାଢ଼ିବି? ଏବେ ବାଢ଼ିବି ବୋଧେ କ'ଣ ଏଇଟା? ଏଇଟା ହେଉଛି ଚିପ୍ସଟା। ଏଥିରେ ଥିଲା ଆଳୁ, ବିନ୍, ସେଠୁ କ'ଣ ବାଇଗଣ, ଏତିକି ଥିଲା ପଡ଼ିକି ଚିପ୍ସ ହେଇଥିଲା। ତେଲ ଯେଉଁ କ'ଣ ବେସନ ପଡ଼ିକି, ବେସନ ଆଉ ମୁଁ କ'ଣ ମସଲା ଟିକେ ପକେଇକି ଚିପ୍ସ କରିଥିଲେ। ଦେନ୍ ଖଟା ଥିଲା। ଦେନ୍ ଏତିକିରେ ତ ଯିବନି। ଦେନ୍ ମୁଁ ଫିଙ୍ଗର ଚିପ୍ସଟା କାଢ଼ି ଦେଇଛି। ଏବେ ଖଟାକୁ ବି ଖୋଲିକି ଗୋଟେ ଜାଗାରେ ରଖିଦେଇଛି। ଇଏ ଭାତ, ଫିଙ୍ଗର ଚିପ୍ସ ଯେଉଁ ଚିପ୍ସଟା ହେଇଥିଲା, ଡାଲମା, ଦେନ୍ ଇଏ କୋବି ଆଳୁ କଷା ଯେଉଁ ବେସର, ଏ ଦହିଟା ଟିକେ ଚକଟା ହେବ, ଖିଆ ହେବ, ତା ହାତରେ ଖଟା। ଯେମିତିକି ଏବେ ଭାଲେଣ୍ଟାଇନ୍ ୱିକ୍ର ଆଜି ଥାର୍ଡ଼ ଡେ ଥିଲା, ସେଥିପାଇଁ ମୋ ପାଖରେ ବି ଗୋଟେ ପାର୍ସଲ୍ ଆସିଥିଲା। ଆଜି ଚକୋଲେଟ୍ ଡେ, ସେଥିପାଇଁ ଆଜି କ'ଣ କ'ଣ ସବୁ ପାର୍ସଲରେ ଅଛି ଆସନ୍ତୁ ଦେଖିବା, ଅନବକ୍ସିଂ କରିବା। ମୋ ଗିଫ୍ଟ ଏଇଟା ଚକୋଲେଟ୍ ଡେ ପାଇଁ। ଅନବକ୍ସ କରିବା କ'ଣ କ'ଣ ଆସିଛି ମୋ ପାର୍ସଲରେ। ପାର୍ସଲରେ କ'ଣ କରିବ? ଚକୋଲେଟ୍ ଡେ ଗିଫ୍ଟ କହୁନୁ, ଚକୋଲେଟ୍ ଡେ ଗିଫ୍ଟ। ଅନବକ୍ସ କରିବା କ'ଣ କ'ଣ ଆସିଛି ମୋ ପାର୍ସଲରେ। ପାର୍ସଲରେ କ'ଣ କରିବ? ଚକୋଲେଟ୍ ଡେ ଗିଫ୍ଟ କହୁନୁ। ହେଲା। ହଁ। ଆସନ୍ତୁ ଅନବକ୍ସ କରିବା। ପାର୍ସଲ ନୁହେଁ ତ, ଗିଫ୍ଟ। ଚକୋଲେଟ୍ ଡେ ଗିଫ୍ଟରେ କ'ଣ ଆସିଛି? ଆଜି ହେଉଛି ଚକୋଲେଟ୍ ଡେ। ଆପଣମାନଙ୍କୁ ସମସ୍ତଙ୍କୁ ଚକୋଲେଟ୍ ଡେର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ମୋ ଚକୋଲେଟ୍ ଡେର ଗିଫ୍ଟ ଖୋଲିବା, କ'ଣ ଆସିଛି ନାଇଁ ଦେଖିବା। ହେଲା, ଫାଷ୍ଟ ତ ମୋ ଚକୋଲେଟ୍ ଡେରେ ଆସିଛି ନା କ'ଣ କୁରକୁରେ ବିଙ୍ଗୋ। ଦେନ୍ ଆସିଛି ଚକୋଲେଟ୍ ପାଉଚଟା, ମିନି ଚିପ୍ସଟା, ବଢ଼ିଆ ଲାଗୁଛି। ଏଥିରେ ଅଛି ପପ୍ ଆଉ ଡେରି ମିଲ୍କ, ଫାଇଭ୍ ଷ୍ଟାର, ଏଇଟା କ'ଣ ଫ୍ୟୁଜ୍। ଫ୍ୟୁଜ୍। ଦେନ୍ ଥାର୍ଡ଼ରେ କ'ଣ ଆସିଛି ଦେଖିବାକୁ ଆପଣମାନେ ଏକ୍ସାଇଟେଡ୍ ଥିବେ। ଦେଖନ୍ତୁ, ଏଇଟା ହେଉଛି ଡେରି ମିଲ୍କ। ଦେନ୍ ଫୋର୍ଥ ଯୋଉଟା ଆସିଛି ଦେଖନ୍ତୁ, ଦେଖିବେ। ଦେନ୍ ଇଏ ହେଉଛି ଦହି, ମିଷ୍ଟି ଦହି। ମିଷ୍ଟି ଦହି କରିଥିଲେ, ପାଉଡ଼ର ଗୋଟେ ଆସିଛି। ଆଉ ଗୋଟେ ବି ଆସିଛି, ଏଇଟା ବି ମିଲ୍କ ମୋର ଦହିଟା। ଦେଖନ୍ତୁ, ବଢ଼ିଆ ଲାଗୁଛି। ମୋତେ ତ ସବୁ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ। ଦେଖିଦିଅନ୍ତୁ, ଦେଖନ୍ତୁ। ଦେନ୍ ମୁଁ ଟିକେ ଖୁସି ହେଇକି, ଏତେ ସାରା ଚକୋଲେଟ୍ସ ଗିଫ୍ଟ ଦେଖିକି ଟିକେ ଖୁସି ହେଇକି ଫଟୋ ଟିକେ ଉଠେଇଦେଲି। ଦେଖିପାରୁଥିବେ, ଚକୋଲେଟ୍ଟା ଖାଉଛି, ଟିକେ ଓଭର ସ୍ମାର୍ଟ ଆଉ ଟିକେ ଷ୍ଟାଇଲି। ଚାଲ ଉପରକୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you. Continue ରୁହନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିଲେ ଦେଖିବେ। Thank you.